ଦୁର୍ନୀତି ଘୋର ସୁସୁବା ସରପଞ୍ଚ ସରକାରୀ ଅର୍ଥ କରିଛନ୍ତି ଆତ୍ମସାତ ପୁରା ପରିବାରକୁ ଲଗାଇ ଟଙ୍କା ଚଳୁ ବିଜେପି ଆଣିଲା ସାଂଘାତିକ ଅଭିଯୋଗ ସରକାରୀ ଜମିରେ ପୋଖରୀ ଖୋଳି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା ଆଉ ହରିଲୁଟ୍ ପଛରେ ଖୋଦ ସୁସୁବା ସରପଞ୍ଚ ଦେବରାଜ ଦାସ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି ପୂର୍ବରୁ ପତ୍ନୀ ଟିକି ରାଣୀ ଦାସ ସରପଞ୍ଚ ଥିବାବେଳେ ଏବେ ସ୍ୱାମୀ ଦେବରାଜ ସରପଞ୍ଚ ଅଛନ୍ତି ଗତ ଦଶ ବର୍ଷ ହେଲା ସରପଞ୍ଚ ପଦକୁ ନିଜ ହାତ ମୁଠାରେ ରଖି ଆସିଛନ୍ତି ସରପଞ୍ଚଙ୍କ ପତ୍ନୀଙ୍କ ନାଁରେ ସରକାରୀ ଜମିର ଉନ୍ନତିକରଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି ସେପରି ମଝିଆ ଭାଇ ପୀତାମ୍ବର ଦାସଙ୍କ ପତ୍ନୀ ଲିପିକା ସାହୁଙ୍କ ନାଁରେ ସରକାରୀ ଜାଗାରେ ଏକ ପୋଖରୀ ଖୋଳାଯାଇଛି ଏହାସହ ସାନ ଭାଇଙ୍କ ପତ୍ନୀ ଅର୍ଚ୍ଚନା ସାହୁ ତିନି ଖୁଡ଼ିଙ୍କ ନାଁରେ ଜମିର ଉନ୍ନତିକରଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି ଭାଲିଆବେଡ଼ା ମୌଜାର ଆଠ ଏକର ଗୋଚର ଜଙ୍ଗଲ ଜମିରେ ପୋଖରୀ ଖୋଳିଛନ୍ତି ସରପଞ୍ଚ ପୁରୁଣା ଜମିକୁ ଦେଖାଇ ନୂଆ ଜମି କରିବା ସହ ପୋଖରୀରେ ମେସିନ୍ ଲଗାଇ କାମ କରାଯାଇଛି ବୋଲି ବିଜେପି ଅଭିଯୋଗ ଆଣିଛି ମୋର କହିବା ମତଲବ ଯେଉଁମାନେ ଚାଲି ପରି ପାରୁନାହାନ୍ତି ଯେଉଁମାନେ ଇଞ୍ଜିନ୍ରେ ଯେଉଁମାନେ ଟାଟାରେ ବାହାର ରାଜ୍ୟରେ କାମ କରୁଛନ୍ତି ସେମାନଙ୍କ ନାଁରେ ମଧ୍ୟ ସରପଞ୍ଚ ଟୋଟାଲ ପଞ୍ଚାୟତ ଲେବୁଲ ଦେଖିବାକୁ ଗଲେ ଶହେ ଦେଢ଼ଶହ ଲୋକଙ୍କ ନାଁରେ ଯେଉଁମାନେ ଘରେ ବସବାସ କରୁନାହାନ୍ତି ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ପଞ୍ଚାଅଶୀ ବର୍ଷ ପର୍ଯ୍ୟନ୍ତ ଯେଉଁଟାକି ଶହେ ଦିନର ତାଙ୍କର ଜବ୍ କାର୍ଡ କମ୍ପ୍ଲିଟ୍ ହେଇଛି ଯେଉଁମାନେ ଚାଲି ପାରୁନାହାନ୍ତି ଠିକ୍ସେ ଯେହେତୁ ଏଇଟା ଫର୍ଜରୀ ହେଇଛି ଏହାର ସମ୍ପୂର୍ଣ୍ଣ ତଦନ୍ତ ଆମେ ସରକାରଙ୍କ ପାଖରେ ଦାବି କରିଛୁ ଥାନାରେ ଏଫଆଇଆର୍ କରିଛୁ ସାର୍ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସିବୁଲ୍ ଆସିନି ବିଡ଼ିଓକୁ ଜଣେଇଛୁ ଆମର ଫାଇଭ୍ ଟି ଏବଂ ଭିଜିଲାନ୍ସକୁ ଅନଲାଇନ୍ ମାଧ୍ୟମରେ ଦେବାର ବ୍ୟବସ୍ଥା ଚାଲିଛି କିନ୍ତୁ କୌଣସି କେହି ନ ଶୁଣିବା ସତ୍ତ୍ୱେ ଆମେ ଡିସାଇଡ଼୍ କରିଛୁ ଆଗାମୀ ଦିନରେ ପଞ୍ଚାୟତରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ପଞ୍ଚାୟତ ଅଫିସ୍ ଘେର କରାଯିବ କେବଳ ସେତିକି ନୁହେଁ ଷାଠିଏ ସତୁରୀ ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଶହେ ଦିନରୁ ଅଧିକ କାର୍ଯ୍ୟ ଦେବା କାଗଜପତ୍ରରେ ଦର୍ଶାଇଛନ୍ତି ହେଲେ ବାସ୍ତବରେ ମେସିନ୍ କାମ କରିଛି ସେପଟେ ଦୁର୍ନୀତି ନେଇ ରେଙ୍ଗାଲି ଥାନାରେ ଏତଲା ଦେବା ସହ ବିଡ଼ିଓଙ୍କଠାରେ ଏକ ଦାବିପତ୍ର ଦେଇଛି ବିଜେପି ପନ୍ଦର ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆ ନକଲେ ପଞ୍ଚାୟତ ଅଫିସ୍ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି ସେପଟେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସମ୍ପୃକ୍ତ ସରପଞ୍ଚ ଦେବରାଜ ଦାସ ଅନ୍ୟପକ୍ଷେ କଣିହା ବିଡ଼ିଓ କହିଛନ୍ତି ବିଜେପି ଅଭିଯୋଗକୁ ଭିତ୍ତି କରି ଘଟଣାରେ ସମସ୍ତ ଅଧିକାରୀଙ୍କୁ ନେଇ ତଦନ୍ତ କରାଯିବ ଭିତ୍ତିହୀନ ମିଥ୍ୟା ମୁଁ ଜଣେ ସରପଞ୍ଚ ହିସାବରେ ଟୋଟାଲ ପଞ୍ଚାୟତବାସୀ ହେଲା ମୋର ଆପଣଙ୍କର ସମସ୍ତେ ମୋ ନିଜ ଲୋକ ମୁଁ ସ୍ୱୀକାର କରି ମୁଁ ଖୋଳିଛି କିନ୍ତୁ ସରକାର ନୀତି ନିୟମ ଅନୁସାରେ ମୁଁ ଖୋଳିଛି ଯେଉଁଟାକି ସରକାରୀ ନିୟମ ହେଲା ଗ୍ରାମସଭା ପୌରସଭା ଏଇ ଯେଉଁଟାକ ନିୟମ ଥିଲା ସେମାନେ ଖୋଳିପାରିବେ କିନ୍ତୁ ତ ସରକାର ନିୟମ ନାହିଁ ଯେ କୌଣସି ଜଣେ ସରପଞ୍ଚ ଖୋଳିପାରିବନି ବୋଲି ସେ ନିୟମଟା ଜାଣିଥିଲେ ବି ଆମେ ଖୋଳିନଥାନ୍ତୁ ଯଦି ସରପଞ୍ଚ ଖୋଳିବାର ଅଧିକାର ନାହିଁ କି ମୋ ପରିବାର ଲୋକ ଖୋଳିବାର ଅଧିକାର ନାହିଁ ୟା ବାବଦରେ ମୋତେ ବି ବିଜେପି ଯେଉଁ ଅଭିଯୋଗ ଦେଇଛି ସେଇଟା ମୋର ହସ୍ତଗତ ହେଇଛି କିନ୍ତୁ କାର୍ଯ୍ୟବ୍ୟସ୍ତତା ଅନ୍ୟ କେତେଟା ବି ମେଜର ଇସ୍ୟୁ ଯୋଗୁଁ ଆମେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିପାରିନୁ ତାପରେ କିନ୍ତୁ ଏପିଓ ଯିଏ ନରେଗାରେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ସମସ୍ତଙ୍କ ସହିତ ଯାଇକି ଆମେ ଯେଉଁ ଯେଉଁ ପଏଣ୍ଟରେ ଆମକୁ ଅଭିଯୋଗ ହସ୍ତଗତ ହେଇଛି ଅଭିଯୋଗ ପତ୍ର ସେସବୁ ପଏଣ୍ଟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବେ ପ୍ରଶ୍ନ ଉଠୁଛି ଏତେ ବଡ଼ ଦୁର୍ନୀତି ପାଇଁ ସରପଞ୍ଚଙ୍କୁ ସାହସ ଦେଲା କିଏ ସରକାରୀ ଅର୍ଥ ଚଳୁର ହେବ ତ ତଦନ୍ତ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍